ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ମନୋରଞ୍ଜନ ପାଇଁ ନୁହେଁ, ବରଂ ଏହି ଭିଡ଼ିଓରେ ଆପଣ ଶିକ୍ଷା ଗ୍ରହଣ କରିପାରିବେ। ତେଣୁ ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାହ୍ୟ ଅଙ୍ଗ ନୁହେଁ? ଅପସନ୍ ନମ୍ବର ଏ, ଆଖି। ଅପସନ୍ ନମ୍ବର ବି, ନାକ। ଅପସନ୍ ନମ୍ବର ସି, ଯକୃତ। ଅପସନ୍ ନମ୍ବର ଡି, ହାତ। ଏହାର ସଠିକ୍ ଉତ୍ତରଟି ହେଉଛି ଯକୃତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଅଙ୍ଗ ନୁହେଁ? ଅପସନ୍ ନମ୍ବର ଏ, ବୃହଦନ୍ତ୍ର। ଅପସନ୍ ନମ୍ବର ବି, କ୍ଷୁଦ୍ରାନ୍ତ। ଅପସନ୍ ନମ୍ବର ସି, ଫୁସଫୁସ। ଅପସନ୍ ନମ୍ବର ଡି, ହସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ହସ୍ତ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟନଳୀର ଲମ୍ବା କେତେ ମିଟର? ଅପସନ୍ ନମ୍ବର ଏ, 7 ମିଟର। ଅପସନ୍ ନମ୍ବର ବି, 8 ମିଟର। ଅପସନ୍ ନମ୍ବର ସି, 9 ମିଟର। ଅପସନ୍ ନମ୍ବର ଡି, 6 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 9 ମିଟର। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟନଳୀର ସବୁଠାରୁ ଦୀର୍ଘ ଅଂଶ କେଉଁଠି? ଅପସନ୍ ନମ୍ବର ଏ, ଅଗ୍ନାଶୟ। ଅପସନ୍ ନମ୍ବର ବି, କ୍ଷୁଦ୍ରାନ୍ତ। ଅପସନ୍ ନମ୍ବର ସି, ବୃହଦନ୍ତ୍ର। ଅପସନ୍ ନମ୍ବର ଡି, ପିତ୍ତକୋଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, କ୍ଷୁଦ୍ରାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟନଳୀରେ ପାଟି ପରେ ରହିଥିବା ଅଂଶଟିର ନାମ କ'ଣ? ଅପସନ୍ ନମ୍ବର ଏ, ଡିଓଡେନମ୍। ଅପସନ୍ ନମ୍ବର ବି, ପାକସ୍ଥଳୀ। ଅପସନ୍ ନମ୍ବର ସି, ଗ୍ରହଣୀ। ଅପସନ୍ ନମ୍ବର ଡି, ଇସୋଫାଗସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଇସୋଫାଗସ୍। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ କ'ଣ ରୂପରେ ଶରୀରରୁ ବାହାରିଥାଏ? ଅପସନ୍ ନମ୍ବର ଏ, ମଳ। ଅପସନ୍ ନମ୍ବର ବି, ମୂତ୍ର। ଅପସନ୍ ନମ୍ବର ସି, ଝାଳ। ଅପସନ୍ ନମ୍ବର ଡି, ପାଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଭ୍ୟନ୍ତରୀଣ ଅଙ୍ଗ ଗୋଟିଏ ମୁଣି ଭଳି? ଅପସନ୍ ନମ୍ବର ଏ, ଗ୍ରହଣୀ। ଅପସନ୍ ନମ୍ବର ବି, ଯକୃତ। ଅପସନ୍ ନମ୍ବର ସି, ପାକସ୍ଥଳୀ। ଅପସନ୍ ନମ୍ବର ଡି, କ୍ଷୁଦ୍ରାନ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ପାକସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଅଗ୍ନାଶୟ ଓ ପିତ୍ତକୋଷରୁ ରସ ଝରି ଖାଦ୍ୟରେ ମିଶିଥାଏ? Option number A, oesophagus. Option number B, ଡିଓଡେନମ୍। Option number C, ଗ୍ରହଣୀ। ଅପସନ୍ ନମ୍ବର ଡି, କ୍ଷୁଦ୍ରାନ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଡିଓଡେନମ୍। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ତା'ର ବିଷକ୍ରିୟା ହ୍ରାସ କରିବା କାର୍ଯ୍ୟ କିଏ କରିଥାଏ? ଅପସନ୍ ନମ୍ବର ଏ, ଯକୃତ। ଅପସନ୍ ନମ୍ବର ବି, ଖାଦ୍ୟନଳୀ। ଅପସନ୍ ନମ୍ବର ସି, ଗ୍ରହଣୀ। ଅପସନ୍ ନମ୍ବର ଡି, ବୃହଦନ୍ତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଯକୃତ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ରାନ୍ତ ନଳୀର ଲମ୍ବ କେତେ ମିଟର? ଅପସନ୍ ନମ୍ବର ଏ, 6 ମିଟର। ଅପସନ୍ ନମ୍ବର ବି, 7 ମିଟର। ଅପସନ୍ ନମ୍ବର ସି, 8 ମିଟର। ଅପସନ୍ ନମ୍ବର ଡି, 9 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 7 ମିଟର। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟର ସାରାଂଶକୁ କିଏ ଦେହର ଚାରିଆଡ଼କୁ ବୋହି ନିଏ? ଅପସନ୍ ନମ୍ବର ଏ, ଚର୍ମ। ଅପସନ୍ ନମ୍ବର ବି, ପାଣି। ଅପସନ୍ ନମ୍ବର ସି, ଝାଳ। ଅପସନ୍ ନମ୍ବର ଡି, ରକ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ରକ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁଠିକୁ ଖାଦ୍ୟ ଔଦ ଯାଏ ନାହିଁ? ଅପସନ୍ ନମ୍ବର ଏ, ପାଟି। ଅପସନ୍ ନମ୍ବର ବି, କ୍ଷୁଦ୍ରାନ୍ତ। ଅପସନ୍ ନମ୍ବର ସି, ଯକୃତ। ଅପସନ୍ ନମ୍ବର ଡି, ଗ୍ରହଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଯକୃତ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ଅସ୍ଥି କଙ୍କାଳ ଆମ ଦେହର ଓଜନର କେତେ ଭାଗରୁ ଭାଗେ? ଅପସନ୍ ନମ୍ବର ଏ, 6। ଅପସନ୍ ନମ୍ବର ବି, 7। ଅପସନ୍ ନମ୍ବର ସି, 5। ଅପସନ୍ ନମ୍ବର ଡି, 4। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 5। ପରବର୍ତ୍ତୀ ପ୍ରଶ୍ନ, ମାଂସପେଶୀ କି ପ୍ରକାର ଟିସୁ ଅଟେ? ଅପସନ୍ ନମ୍ବର ଏ, ସଂଜ୍ଞାବାହୀ। ଅପସନ୍ ନମ୍ବର ବି, ସଂଯୋଜକ। ଅପସନ୍ ନମ୍ବର ସି, ଆଜ୍ଞାବାହୀ। ଅପସନ୍ ନମ୍ବର ଡି, ସ୍ନାୟୁ ଟିସୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସଂଯୋଜକ। ଶେଷ ପ୍ରଶ୍ନ, କିଏ ପିତ୍ତରସ ତିଆରି କରିଥାଏ? ଅପସନ୍ ନମ୍ବର ଏ, ଯକୃତ। ଅପସନ୍ ନମ୍ବର ବି, କ୍ଷୁଦ୍ରାନ୍ତ। ଅପସନ୍ ନମ୍ବର ସି, ଖାଦ୍ୟନଳୀ। ଅପସନ୍ ନମ୍ବର ଡି, ପିତ୍ତକୋଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଯକୃତ। ଆଜି ମାନବ ଶରୀର କେତୋଟି ପ୍ରଶ୍ନ ଉପରେ ଆଲୋଚନା କରାଗଲା। ଆଉ କେଉଁ କେଉଁ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଣିବା, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। Yeah.